ବଢ଼ୁଛି ଅବାଧ ପକ୍ଷୀ ଶିକାର। ଦିନକୁ ଦିନ ଚକୁଆ ଚକି ପକ୍ଷୀ ଶିକାର ବଢ଼ିବାରେ ଲାଗିଛି। ଦିନକୁ ପ୍ରାୟ 20-25 ଚକୁଆ ଚକି ପକ୍ଷୀ ଶିକାର କରୁଛନ୍ତି କିଛି ଅସାଧୁ ବ୍ୟକ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଜଗତପୁର ଅଞ୍ଚଳ ସାତବାଟିଆ ଡିହସାହି ବାରବଡ଼ିଆ ଅଞ୍ଚଳରେ। କିଛି ଅସାଧୁ ବ୍ୟକ୍ତି ଧାନରେ ପ୍ଲପିଲମେଣ୍ଟ ପାଉଡର ମିଶାଇ ମହାନଦୀ କୂଳମାନଙ୍କରେ ଥୋଇଦେଇ ଆସନ୍ତି, ଯାହା ଭୋର ସମୟରେ ଚକୁଆ ଚକି ପକ୍ଷୀମାନେ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ତାପରେ ଉଡ଼ିବାରେ ଅସକ୍ଷମ ହୁଅନ୍ତି। ତାପରେ ଶିକାରୀ ତାକୁ ଶିକାର କରେ, ପରେ ବିକ୍ରି କରିଦିଏ। ଯଦି ଜୋବ୍ରାବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଆବଶ୍ୟକ ହୋଇପଡ଼ିଲାଣି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।